ଆଞ୍ଚଳିକ ସମ୍ବାଦ ସବୁଦିନ ସବୁବେଳେ ଆପଣଙ୍କ ପାଖରେ ସକାଳର ତାଜା ସୂର୍ଯ୍ୟୋଦୟ କରି ସତେଜ ଓ ପୁରା ନୂଆ ସବୁଦିନ କଣ ସବୁ ଘଟୁଛି ଆମ ଆଖ ପାଖରେ ସେ ଖବର ରଖିବାକୁ ଆଉ ପରଶି ଦେବାକୁ ସକାଳ ଖବର ସହ ମୁଁ ଜ୍ୟୋତିରେଖା। ପବିତ୍ର ଲଗ୍ନରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ସମାପନ ହୋଇଛି। ବିଭିନ୍ନ ବାଦ୍ୟ ବିଚିତ୍ରା ନୃତ୍ୟ ସହ ଦେବଦେବ ମହାଦେବ ଚନ୍ଦ୍ରଶେଖର ବାବା କଣସାରୀ ପଡ଼ାରେ ବରଯାତ୍ରୀଙ୍କ ସହ ରାଧାରାଣୀ ପଡ଼ାର କଳ୍ପିତ ମାତା ପିତା ପ୍ରଦୀପ କୁମାର କୁଅଁର ଓ ସସ୍ମିତା କୁଅଁରଙ୍କ ଘରକୁ ଯାଇ ଯଥାରୀତି ଲୋକାଚାରରେ ଦେବୀ ପାର୍ବତୀଙ୍କ ପାଣି ଗ୍ରହଣ କରିଛନ୍ତି। ଲୋକାଚାରରେ ବିବାହ ପରେ ଯୁଗଳ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ବଡ଼ିଭୋର ସମୟରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦେବଦମ୍ପତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କ ସହ ମାତା ପାର୍ବତୀଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଭିନ୍ନ ବାଦ୍ୟ ବିଚିତ୍ରା ସହ ବିଭିନ୍ନ ଜିଲ୍ଲାର ନୃତ୍ୟ ଦଳ ଓ ବିପୁଳ ଜନସମାଗମରେ ବଲାଙ୍ଗୀର ସହର ଉତ୍ସବ ମୁଖର ହୋଇଉଠିଛି। ରାଧାରାଣୀ ପଡ଼ାର ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଢେମ୍ସା ନୃତ୍ୟ, ସୌରା ନୃତ୍ୟ, ବାଘ ନାଚ, ମୟୂର ନୃତ୍ୟ, ପର୍ଭା ନୃତ୍ୟ ଓ ରେକର୍ଡ ଡ୍ୟାନ୍ସ ତଥା ଅର୍କେଷ୍ଟ୍ରା ସ୍ଥାନ ପାଇଥିଲା। ସେହିପରି ନରସିଂହ ମନ୍ଦିରର ସିଦ୍ଧେଶ୍ୱର ବାବାଙ୍କ ବିବାହ ଉତ୍ସବ ସମାପନ ହୋଇଛି। ମାଲପଡ଼ାରେ ବୀରେନ୍ଦ୍ର କୁମାର ଅଗ୍ରୱାଲ ଓ ଅଳ୍ପନା ଦେବୀ ଅଗ୍ରୱାଲ ମାତା ପାର୍ବତୀଙ୍କ କଳ୍ପିତ ପିତାମାତା ହୋଇଥିବା ବେଳେ ମାଲପଡ଼ାରେ ସନ୍ତୋଷ ଅଗ୍ରୱାଲ ଓ ଲୀନା ଅଗ୍ରୱାଲ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ କଳ୍ପିତ ପିତାମାତା ଭାବରେ ବିବାହ କାର୍ଯ୍ୟ ସମାପନ କରିଥିଲେ। ଏବିଏସ୍ଏସ୍ ତରଫରୁ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ କଣ୍ଢେଇ ନାଚ, ଅଭରି ନୃତ୍ୟ, ଘଣ୍ଟ ବାଦ୍ୟ, ସଞ୍ଚାର ତଥା ବିଭିନ୍ନ ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ବ୍ରାହ୍ମଣପଡ଼ା ପୂଜା କମିଟି ତରଫରୁ ପାତାଳେଶ୍ୱର ବାବାଙ୍କ ବିବାହ ଉତ୍ସବ ସମାପନ ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ ବିଭିନ୍ନ ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଥିବା ବେଳେ ପେଲେସଲ୍ୟାଣ୍ଡ ସାଂସ୍କୃତିକ ସଂସଦ ତରଫରୁ ବାଲୁକେଶ୍ୱର ବାବାଙ୍କ ବିବାହ ପରେ ସାଂସ୍କୃତିକ ଦଳ ସମେତ ବିରାଟ ଗଦା ସହ ହନୁମାନ ଶିବଙ୍କ ବିରାଟ ମୂର୍ତ୍ତି ସହ ନଗର ପରିକ୍ରମା କରିଥିଲା। ଶୀତଳଷଷ୍ଠୀ ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ, ଜେଏସ୍ଏମ୍ କମର୍ସ କଲେଜ, ବଲାଙ୍ଗୀର ଜ୍ଞାନୋଦୟ ଏକାଡେମୀ
ଓ ଅନ୍ୟାନ୍ୟ ବହୁ ଅନୁଷ୍ଠାନ ବିଭିନ୍ନ ଛକମାନଙ୍କରେ ଶୀତଳଷଷ୍ଠୀ ଶୋଭାଯାତ୍ରା ସମୟରେ ଥଣ୍ଡା ପାନୀୟ ଜଳ ବା ସର୍ବତ ବଣ୍ଟନ କରିଛନ୍ତି। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଜ୍ଞାନୋଦୟ ଏକାଡେମୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ ବା ସର୍ବତ ବଣ୍ଟନ କରାଯାଇଛି। ଜ୍ଞାନୋଦୟ ଏକାଡେମୀ ଅଧ୍ୟକ୍ଷ ନୀଳକଣ୍ଠ ବହିଦାର ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନିରୋଜ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଏହି ପ୍ରଚଣ୍ଡ ଖରା ସମୟରେ ଥଣ୍ଡା ପାନୀୟ ଜଳ ବା ସର୍ବତ ପାଣି ପାଇ ବହୁତ ଖୁସି ହୋଇଥିଲେ। ପ୍ରଖ୍ୟାତ ସାରସ୍ୱତ ସାଧକ ଅନୁବାଦକ କବି ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ମିଳିଛି ଓଡ଼ିଶାର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ସମ୍ମାନ। ତାଙ୍କର ଏହି ବିରଳ ସମ୍ମାନ ପ୍ରାପ୍ତିରେ ବଲାଙ୍ଗୀରର ବିଭିନ୍ନ ମହଲରୁ ଅଭିନନ୍ଦନର ସ୍ୱ ଛୁଟୁଛି। ଆଜି ଜିଲ୍ଲା ଲେଖକ ପରିଷଦ ତରଫରୁ ସ୍ଥାନୀୟ ଟାଉନ୍ ବାଳିକା ବିଦ୍ୟାଳୟଠାରେ ଡକ୍ଟର ଶ୍ରୀ ଉଦ୍ଗାତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କଥାଶିଳ୍ପୀ ସାମ୍ବାଦିକ ମଳୟ ମିଶ୍ରଙ୍କ ସଭାପତିତ୍ୱରେ ରଘୁନନ୍ଦନ ସିଂଙ୍କ ସଂଯୋଜନାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡାକ୍ତର ଜ୍ୟୋତିର୍ମୟୀ ସାହୁ, ନାଗରିକ କମିଟିର ସଭାପତି ଇଞ୍ଜିନିୟର ବେଲାର ସିଂ ଭୋଇ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ସମ୍ପାଦକ କପିଳେଶ୍ୱର ଖମାରୀ ବିବରଣୀ ପ୍ରଦାନ ଓ ସନ୍ଦୀପ କୁମାର କୁଅର ଅତିଥି ପରିଚୟ ଦେଇଥିଲେ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଓ ନୋଟିଫିକେସନ ପାଇବାକୁ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ।